ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଜ୍ଞାନକୁ ଭଲ ଭାବରେ ଅନ୍ତରରେ ଚିନ୍ତନ ମନ୍ଥନ କରିବାକୁ ହେବ। ପରସ୍ପର ମଧ୍ୟରେ ଜ୍ଞାନର ଚର୍ଚ୍ଚା କରି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଆଳସ୍ୟ ଅବହେଳା ପଣିଆକୁ ତ୍ୟାଗ କରିବାକୁ ହେବ। ଦେହୀ ଅଭିମାନୀ ହୋଇ ବଡ଼ ଉମଙ୍ଗ ଉତ୍ସାହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ କି ଆମେ ଈଶ୍ୱରୀୟ ସନ୍ତାନମାନେ କଉଡ଼ିରୁ ହୀରା ହେବା ପାଇଁ ବାବାଙ୍କ ନିକଟକୁ ଆସିଛୁ। ବରଦାନ। ଜ୍ଞାନସୂର୍ଯ୍ୟ ଜ୍ଞାନଚନ୍ଦ୍ରମାଙ୍କ ସହିତ ସାଥୀ ହୋଇ ରାତିକୁ ଦିନ କରୁଥିବା ଆତ୍ମିକ ଜ୍ଞାନ ତାରକା ଭବ। ଯେପରି ଆକାଶର ତାରାଗୁଡ଼ିକ ରାତି ସମୟରେ ପ୍ରକଟ ହୁଅନ୍ତି, ସେହିପରି ତୁମେ ଆତ୍ମିକ ଜ୍ଞାନ ତାରକାମାନେ ମଧ୍ୟ ବ୍ରହ୍ମାଙ୍କର ରାତି ସମୟରେ ହିଁ ପ୍ରକଟ ହୋଇଥାଅ। ସେହି ତାରାମାନେ ତ ରାତିକୁ ଦିନ କରିପାରନ୍ତି ନାହିଁ, କିନ୍ତୁ ତୁମେମାନେ ଜ୍ଞାନସୂର୍ଯ୍ୟ ଜ୍ଞାନଚନ୍ଦ୍ରମାଙ୍କ ସହିତ ମିଶି ରାତିକୁ ଦିନ କରିଦେଉଛ। ସେଗୁଡ଼ିକ ହେଲେ ଆକାଶର ତାରା, ତୁମେ ହେଲ ଧରାପୃଷ୍ଠର ତାରା। ସେଗୁଡ଼ିକ ପ୍ରକୃତିର ସତ୍ତା ଅଟନ୍ତି, କିନ୍ତୁ ତୁମେମାନେ ପରମାତ୍ମା ଜ୍ଞାନ ତାରକା ଅଟ। ଯେପରି ପ୍ରକୃତିର ତାରା ମଣ୍ଡଳରେ ଅନେକ ପ୍ରକାରର ତାରା ଚମକୁଥିବାର ଦେଖାଯାଆନ୍ତି, ସେହିପରି ତୁମେମାନେ ମଧ୍ୟ ପରମାତ୍ମାଙ୍କର ତାରାମଣ୍ଡଳରେ ଚମକୁଥିବା ଆତ୍ମିକ ତାରା ଅଟ। ସ୍ଲୋଗାନ। ସେବା କରିବାର ସୁଯୋଗ ମିଳିବା ଅର୍ଥ ଆଶୀର୍ବାଦ ରୂପୀ ସମ୍ପତ୍ତିରେ ନିଜର ଅଣ୍ଟି ଭରିବା। ଓମ୍ ଶାନ୍ତି।